ଆଲୋ ନାଟୁଣୀ ଏ ହେଲୁ ପ୍ରେମ ବାୟାଣୀ ଥିଲୁ ଚାଉଳ ହେଲୁ ମୁଢ଼ି ଏ ହେଇ ଯା ତୁ ମୋ ବୁଢ଼ୀ। ବୁଢ଼ୀ ନା ନାତି ବୁଢ଼ୀ ମୁଁ କାହିଁ ତମ ବୁଢ଼ୀ ହେବି ବା। ଆଲୋ ନାଇଲୋ ନାଟୁଣୀ ସେ କଥା କ'ଣ କି ବହୁତ ଦିନ ପରେ ଦେଖିଲି ତ ଟିକେ ତ ଆଈ କଥା ମନେ ପଡ଼ିଗଲା। ଆଚ୍ଛା ଆଚ୍ଛା ଅଜା ଏମିତି କଥା ତାହେଲେ। ଆଉ କେମିତି ଅଛ? ଏ କ'ଣ ଆଉ କହିବି ସେଇ ରାଧମାଧବଙ୍କ ଇଚ୍ଛା। ତ ଆଈ ଗଲା ପାଖରୁ ଏକା ଜମା ଭଲ ଲାଗୁନି। ଘର ଭିତରେ କାଟ ବସିବି ଆଉ ତତେ ଟିକେ ଦେଖିବାକୁ ପଳେଇ ଆସିଲି ଆଉ। ଏ ଅଜା ମୋ ଅବସ୍ଥା ଭାରି ଖରାପ। କିଲୋ ନାଟୁଣୀ କ'ଣ ହେଇଛି କି? ଏ କ'ଣ କହିବି ଅଜା ପୂଜା ଛୁଟି ସରିନାହିଁ। ଏ ଇଣ୍ଟରନାଲ ପରୀକ୍ଷା ଏ ସେମିଷ୍ଟାର ପରୀକ୍ଷା ଏ ଘରେ ଗଲେ ବାପା ମା କେକେ ସ୍କୁଲରେ ସେ ସାର୍ ମ୍ୟାଡ଼ାମ କେକେ ଏ ମୁଁ ଦି ଚାରିଟା ରିଲ୍ସ ବନାନ୍ତି ଟିକେ ଥାକୁଲ ନାଚନ୍ତି ସେତିକି ନାହିଁ ଖାଲି ପାଠ ଯୋଉଠି ଗଲେ ପାଠ। ସତରେ ଏଠି ଶାନ୍ତି ନାହିଁ। ଓହୋ ଆଚ୍ଛା ଆଚ୍ଛା ଏଇ ହେଇଛି କଥା। ହଉ ମା ତୁ ଆଉ ଗଡ଼ ହନା କୌଣସି ବୁଝିବା ରହ ଏଠି ଧୈର୍ଯ୍ୟ। ତୁ ମୋ ନାଟୁଣୀ ହେଇକି ଏମିତି ରାଗିବୁ ଏ କ'ଣ ଭଲ ଲାଗୁଛି? ଛାଡ଼ ଆଉ କ'ଣ କୁହ? ଇଏ କ'ଣ ଆଉ କହିବି ଇଏ ତ ବୋଉ କହୁଥିଲା ତୁ କ'ଣ କାର୍ତ୍ତିକ ମାସ ଉପାସଟା କରିଛୁ। ଇଏ ପ୍ରଥମଟା ଗଲା ସେ ଶ୍ରାବଣ ମାସ ଉପାସ ଇଏ ତାପରେ ଆସିଲା କ'ଣ ସେଇ ସାବିତ୍ରୀ ଆଉ ତାପରେ କ'ଣ ସେଟା ଯେଉଁ ଝିଅମାନେ କରନ୍ତି ମ ଇଏ କ'ଣ ଖୁଦୁରୁକୁଣୀ। ଆଚ୍ଛା ଇଏ ତାପରେ ଗଲା କୁମାର ପୂର୍ଣ୍ଣିମା। ଇଲୋ ହେଇ ତୁ କ'ଣ ସବୁ ଉପାସ କରୁଛୁ କଥା କ'ଣ କିଲୋ? ଏ ଅଜା ତମେ ବୁଝୁନ ଏ ଉପାସ ବ୍ରତ ଗୋଟେ ବାହାନା। ସେଇ ବାହାନାରେ ଟିକେ କ'ଣ ଡ୍ରେସ୍ ହବ ମୁଁ ଟିକେ ସଜପଟା ହେଇକି ଟିକେ ରିଲ୍ସ କରି ଟିକେ ନାଚିବି ଟିକେ ଗାଇବି ଆମ କଲେଜ ଛୁଆ ଟିକେ ଦେଖିକି ଖୁସି ହେବେ। ଆଲୋ ଏଇ ହେଇଛି କଥା। ଇସ୍ ମୋ ନାତୁଣୀ ମୁଣ୍ଡରେ କେତେ ବୁଦ୍ଧି ବଢ଼ିଆ କରୁଛୁ। ଏଇରକମ କର ଆଉ କେତେ କ'ଣ ଟଙ୍କା ପଟେଇଲୁଣି ଲୋ? ନାଇଁ ମୋ ଅଜା ତମେ ବୁଝୁନ ମୁଁ କାହିଁ ଟଙ୍କା ପଟେଇବା ଟଙ୍କା ପରା ସବୁ ମୋ ପଛରେ ତମ ନାତୁଣୀ ଯେ